ରାସନ କାର୍ଡ଼ ଇ କେୱାଇସି କରିବାର ଶେଷ ତାରିଖ କେବେ? ଏହା ଛଡ଼ା ଯେଉଁମାନେ ଓଡ଼ିଶା ବାହାରେ ରହିଛନ୍ତି, କାମଦାମ କରୁଛନ୍ତି, ସେମାନେ ଯଦି ଏବେ ନ କରୁଛନ୍ତି, କ'ଣ ହେବ? ଆପଣଙ୍କ କାର୍ଡ଼ଟି କ'ଣ କଟିଯିବ କି? ଏବେ ଏବେ ରାସନ କାର୍ଡ଼କୁ ନେଇ ଖୁସି ଖବର ଆସିଗଲା ଇ କେୱାଇସିକୁ ନେଇ। କାହିଁକି ନା ବାହାରେ ରହିଥିବା ଲୋକମାନେ ନ କଲେ ବି ଚଳିବ। ଆସନ୍ତୁ, ମୁଁ ଆପଣଙ୍କୁ ଡିଟେଲରେ ଜଣାଇବି। ତା ପୂର୍ବରୁ ଲାଇକ୍ଟେ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମ ସରକାରଙ୍କ ତରଫରୁ ବଡ଼ ଘୋଷଣା ହେଇଛି, ଇ କେୱାଇସି କରିବା ନିହାତି ଦରକାର। କାହିଁକି ନା ଧରା ପଡ଼ିବ କିଏ ମୂଷା କାର୍ଡ଼, କିଏ ଭୂତ କାର୍ଡ଼। ଏମିତି ମଧ୍ୟ ଘୋଷଣା ହେଇଛି, ମୂଷା କାର୍ଡ଼ କାହାର ଅଛି, କାହାର ଭୂତ କାର୍ଡ଼ ଅଛି। ତେବେ ସେ କ୍ଷେତ୍ରରେ ସେ ସବୁ କାର୍ଡ଼ କଟିଲା ପରେ ସରକାର ଏଇ କେୱାଇସି ପ୍ରୋସେସ୍ କରିବା ପରେ ନୂଆ କାର୍ଡ଼ ବଣ୍ଟନ କରିବେ। ସବୁଠାରୁ ବଡ଼ କଥା ହେଲା, ବହୁତ ଲୋକ ବି ଆମ ଓଡ଼ିଶାର ଲୋକ ବାହାରେ ରହି କାମଦାମ କରୁଛନ୍ତି। ଯଦି ସେମାନେ ଏବେ ନ ଆସୁଛନ୍ତି, କ'ଣ ହେବ? ଦେଖନ୍ତୁ, ଏବେ ଏବେ ବଡ଼ ଅପଡ଼େଟ୍ ଆସିଲା, ମୁଁ ଆପଣମାନଙ୍କ ସାମ୍ନାରେ ଦେଖାଉଛି। ବିଧାନସଭାରେ ଉଠିଲା ରାସନ କାର୍ଡ଼ର ପ୍ରସଙ୍ଗ। ଅନ୍ୟ ରାଜ୍ୟରେ କାମ କରୁଥିବା ଦାଦନ ଶ୍ରମିକମାନେ କେମିତି ଇ କେୱାଇସି କରିବେ ବୋଲି ମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ବାସୁଦେବପୁର ବିଧାୟକ ଅଶୋକ ଦାସ। ଆଉ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଅନୁପସ୍ଥିତିରେ ଏନେଇ ଉତ୍ତର ରଖିଛନ୍ତି। ମନ୍ତ୍ରୀଙ୍କ କହିବା ମୁତାବକ, ବିଗତ ଦିନରେ ରାସନ କାର୍ଡ଼ ବଣ୍ଟନ ବ୍ୟବସ୍ଥାର ସ୍ୱଚ୍ଛତା ନଥିଲା, ତେଣୁ ଭୂତ କାର୍ଡ଼, ମୂଷା କାର୍ଡ଼ ବାହାରୁଥିଲା। ଅନ୍ୟପଟେ ଇ କେୱାଇସି ପ୍ରସଙ୍ଗରେ ଉତ୍ତର ରଖି ସେ କହିଛନ୍ତି, ଇ କେୱାଇସି ନ କରିପାରିଲେ ରାସନ କାର୍ଡ଼ କଟିବ ନାହିଁ। ଇ କେୱାଇସି କରିବାର ନିର୍ଦ୍ଦିଷ୍ଟ କୌଣସି ସମୟ ସୀମା ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଜାଣି ରଖନ୍ତୁ, ଖୁସି ଖବର ଆସିଗଲା। ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ଏବେ ନ ଆସିଲେ ଆସିକି ପରେ ମଧ୍ୟ କଲେ ଚଳିବ। ଯେତେବେଳେ ଆସିବେ, ସେତେ ଇ କେୱାଇସି କଲେ ଚଳିବ। ଆଉ ଯଦି ଇ କେୱାଇସି କରୁନାହାନ୍ତି, ଟେନସନ୍ ନାହିଁ, ଆପଣଙ୍କ କାର୍ଡ଼ଟି ମଧ୍ୟ କଟିବନି, ଯାହାକି ଇଏ ବଡ଼ ଖୁସି ଖବର। ଏବେ ଯେଉଁମାନେ ଘରେ ରହିଲେ, ପିଲା ଛୁଆ, ସେମାନେ ଦେଇଦିଅନ୍ତୁ ଇ କେୱାଇସି। ଆପଣମାନେ ଯେତେବେଳେ ଆସିବେ, ସେତେବେଳେ ମଧ୍ୟ ଇ କେୱାଇସି ଦେଇପାରିବେ। କିନ୍ତୁ ଏହା ଦେବାଟା ନିହାତି ଦରକାର, କାହିଁକି ନା ଦେଲେ ହିଁ ଜଣାପଡ଼ିବ କିଏ ଭାଇ ଭୂତ କାର୍ଡ଼, କାହାର ମୂଷା କାର୍ଡ଼, କାହାର ଅତୃପ୍ତ ଆତ୍ମା କାର୍ଡ଼। ଆପଣମାନେ କେଉଁଠୁ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।